ଜୟ ଜଗନ୍ନାଥ ସାଙ୍ଗମାନେ, welcome to Motherson Cooking 129 Odia. ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପାଣି ନେଇଛୁ, ଗୋଟେ ବାଉଲ୍ ପାଣି ନେଇଯାଇଛୁ। ସେଥିରେ ମଇଦା ଆଉ ସୁଜିକି ଭଲ ଭାବରେ ଗୋଳେଇ ଦେଲୁ। ମଇଦା 200 ଗ୍ରାମ ନେଇଛି ଆଉ ସୁଜି ବି 200 ଗ୍ରାମ ନେଇଛି। ସେଥିରେ ଗୋଳେଇ ସାରିଲା ପରେ ଆମେ କ'ଣ ପ୍ରସ୍ତୁତ କରୁଛୁ? ପାଣି ତ ଫୁଟିଲାଣି, ଆପଣମାନେ ଦେଖିଛନ୍ତି। ତ ଆମେ ଗୋଳେଇ ଦେବୁ। ଗୋଳେଇକିରି ଆମେ ଗୋଟେ do ପ୍ରସ୍ତୁତ କରିବୁ, ଯେଉଁଟାକି ଆପଣମାନେ ଦେଖିବେ କ'ଣ ଟେଷ୍ଟି ମିଠା ଆଇଟମ୍ ବନୁଛି। ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ଆଉ କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ଦେଖନ୍ତୁ, ପାଣିରେ ଏବେ ମୁଁ ଚିନି ଆଉ ଲୁଣ ଆଡ଼୍ କରିଦେଇଥିଲି। ତ ଟିକେ ସମୟ ପାଇଁ ମୁଁ ତା ଦେହରେ ଯେଉଁ ଖଳି କରିବା ପାଇଁ ଯେଉଁ ଗୋଳେଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ ଆପଣମାନେ ଦେଖନ୍ତୁ, ଏମିତି ହାଲକା ହାଲକା କିରି ଆମେ ଗୋଳେଇକିରି ଖଳିକୁ କରିଚାଲିବା ଆଉ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ଗୋଳେଇ ଚାଲିବା, ଯେମିତି ଗୋଟେ ବି ବିଣ୍ଡା ଲମ୍ପସ୍ ରହିବନି। ରହିଲେ ଆଉ ପିଠା ଗୁଡ଼ିକୁ ଭଲ ହେବନି। ଦେଖନ୍ତୁ, ଆମେ ଏବେ ଗୋଳେଇ ଚାଲିଲୁ। ଗୋଳେଇ ଚାଲିବା ଭିତରେ ଆମର ଖଳିଟି ବିଲକୁଲ ରେଡ଼ି ହେଇଗଲାଣି। ଆପଣମାନେ ଚାହିଁଲେ ଏମିତି ଘରେ କରିକି ଖାଇପାରିବେ। ଆପଣମାନେ ସମସ୍ତେ କରନ୍ତୁ, ଖାଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଖଳିକୁ ବାହାର କରିଦେଇଛୁ ଆଉ ତାକୁ ଟିକେ ଥଣ୍ଡା କରିବାକୁ ଦେବା। ନହେଲେ ଆପଣମାନେ ଚାହିଁଲେ ବି ସେମିତି ହାଲକା ହାଲକା ପାଣି ଦେଇ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରୁଛୁ? ପୁରଟା ପ୍ରସ୍ତୁତ କରିଦେଇଥିଲୁ ଆମେ। ଆପଣମାନେ ପୁର ପ୍ରସ୍ତୁତ ଜାଣିଥିବେ, ଯେ ନ ଜାଣିଥିବେ ଆମକୁ କମେଣ୍ଟରେ ଜଣେଇବେ, ଆମେ ବି ଜଣେଇଦେବୁ। ତ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା ଖଳି ଏମିତି ଛୋଟ ପିଠାଟେ ମୁଁ ବନଉଛି ବାହାରେ ଦେବା ପାଇଁ। ଦେଖନ୍ତୁ, ଏମିତି ଛୋଟ ପିଠା ଏମିତି ପ୍ରସ୍ତୁତ କରିବା। ତ ଗରମ ଅଛି, ସେଥିପାଇଁ ମୁଁ ଛୋଟଟେ ବି ବନେଇଛି। ଦେଖନ୍ତୁ, ଏମିତି ଆପଣମାନେ ବନେଇବେ। ବନେଇକିରି ଆଉ ପିଠା ଏମିତି ସବୁ ବହୁତ ସାରା ସେପ୍ରେ ବନେଇକିରି ଆପଣମାନେ କରିପାରିବେ ଆଉ ଘରେ ପିଲାମାନଙ୍କୁ ଦେଇପାରିବେ। ଦେଖନ୍ତୁ, ଏବେ ମୁଁ କଡ଼େଇରେ ନେଇଯାଇଛି ରିଫାଇନ୍ ଅଏଲ୍। ତ ରିଫାଇନ୍ ଅଏଲ୍କୁ ଆମେ ଗରମ କରିବାକୁ ଦେବା ଆଉ ତାପରେ ଆମେ ଗଢ଼ିକି ରଖିଥିବା ପିଠାକୁ ଗୋଟି ଗୋଟିକିରି ପକାଇବା। ଫାଷ୍ଟ ଛୋଟ ଛୋଟ ପିଠାକୁ ଦେବା, କାହିଁକିନା ଯେକୌଣସି ପିଠା ଆରମ୍ଭରେ ଆମେ ଛୋଟ ଛୋଟ କରିକି ଦେଲେ ଶୁଭ ହୋଇଥାଏ। ତ ଦେଖନ୍ତୁ, ଏବେ ଆମେ କେମିତି ସବୁ ସେପ୍ରେ ପିଠା ବନେଇଛୁ। ଆପଣମାନେ କରନ୍ତୁ। ପିଠା ବନେଇବା ତ ବହୁତ ସହଜ। ଘରେ ଆରାମସେ କରି ଖାଇବାର ମଜା, ଗରମା ଗରମ ଶୀତ ଦିନରେ ଗରମ ଗରମ ପିଠା ଖାଇବାର ମଜା ତ କିଛି ବି ଅଲଗା ହେଇପାରେ। ତ ଦେଖନ୍ତୁ, ଏବେ ଆମର ପିଠା ଗୁଡ଼ିକ କେତେ ସୁନ୍ଦର ଲାଲ ଲାଲ ହେଇକି ହେଇଗଲା। ତ ମୁଁ ତାକୁ କାଢ଼ିଦେଲି। ବହୁତ କ୍ରଞ୍ଚି ଆଉ କ୍ରିସ୍ପି ଲାଗୁଥିଲା ପିଠା ଗୁଡ଼ିକ। ଦେଖନ୍ତୁ, ସୁନ୍ଦର ଯେତିକି ଦେଖାଯାଉଛି, ଆହୁରି ସେପ୍ରେ ବି ଆମେ ବନେଇ ଦେଇଛୁ। ଦେଖନ୍ତୁ, କେତେ ସାରା ଭେରାଇଟିର ସେପ୍ ସବୁ ଦିଆଯାଇଛି। ଆପଣମାନେ ଏମିତି ସବୁ ଭେରାଇଟିର କଲେ ଆଟ୍ରାକ୍ଟିଭ୍ ଲାଗିବ। ଆଉ ଦେଖନ୍ତୁ, ସାଧା ବି କାକରା ବି ମୁଁ ବନେଇଛି। ତ ସାଧା କାକରା ଗୁଡ଼ିକ ବହୁତ ସୁନ୍ଦର ଫୁଲିକିରି ସୁନ୍ଦର ଦେଖାଯାଉଥିଲା। ତ ଦେଖନ୍ତୁ, ବହୁତ ସାରା ପିଠା ଆମର ରେଡ଼ି ହେଇଯାଇଛି। ମଦରସନ୍ କୁକିଂ 129କୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସୁନ୍ଦର ସୁନ୍ଦର ଆଇଟମ୍ ବନାନ୍ତୁ, ଦେଖିକି ବନାନ୍ତୁ ଆଉ ଘରେ ଖାଆନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲା ପିଠା। ରହିଲୁ, ନମସ୍କାର।